ଆମେରିକାର ନିବେଶ ପରେ ପୋର୍ଟ ବ୍ୟବସ୍ଥାରେ ବିଦେଶରେ ନିଜର ଉପସ୍ଥିତି ଆହୁରି ବୃଦ୍ଧି କରିବାକୁ ଆଦାନୀ ଗ୍ରୁପ୍ର ବଡ଼ ଯୋଜନା। ଭାରତ ମହାସାଗରରେ ଚୀନକୁ ଚେକ୍ ମେଟ୍ ଦେବାକୁ ପ୍ରସ୍ତୁତି। ଭାରତ ମହାସାଗରରେ ଚୀନର ସାମୁଦ୍ରିକ ବାଣିଜ୍ୟକୁ ନେଇ ଯେଉଁ ଦବଦବା ରହିଛି, ଆମେରିକା ସହ ଶ୍ରୀଲଙ୍କାର କଲମ୍ବୋ ପୋର୍ଟକୁ ନେଇ ଚୁକ୍ତି ପରେ ଏଥିରେ ଆଦାନୀ ଗ୍ରୁପ୍ ତାର ପୋର୍ଟ ବ୍ୟବସାୟର ସମ୍ପ୍ରସାରଣ ସୁଯୋଗ ସୃଷ୍ଟି ହୋଇଛି। ଆମେରିକାର 553 ମିଲିୟନ୍ ଡଲାର ନିବେଶ ନୂଆ ଅଧ୍ୟାୟ ବୋଲି କହିଛନ୍ତି ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ସିଇଓ କରନ ଆଦାନୀ। ଆମେରିକାର ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନର ଏହି ନିବେଶ ଦର୍ଶାଉଛି ବିଲିନିୟର ଗୌତମ ଆଦାନୀଙ୍କ ମାଲିକାନାରେ ଥିବା ଆଦାନୀ ଗ୍ରୁପ୍କୁ ୱାଶିଂଟନର ସ୍ୱୀକୃତି, ଯାହାକି ଭାରତ ମହାସାଗରରେ ଚୀନର ସାମୁଦ୍ରିକ ବାଣିଜ୍ୟକୁ ଚେକ୍ମେଟ୍ ଦେବ। ଏହି ଜଳପଥ ଦେଇ ବିଶ୍ୱର 1/3 ବାଣିଜ୍ୟ କାରବାର ହୋଇଥାଏ ଏବଂ 2/3 ତୈଳ ପରିବହନ ହୋଇଥାଏ। ବର୍ତ୍ତମାନ ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ଲିମିଟେଡ୍ ଭାରତର ପଡ଼ୋଶୀ ଦେଶଗୁଡ଼ିକରେ ଏ ବ୍ୟବସାୟର ସୁଯୋଗ ସନ୍ଧାନରେ ରହିଛି। କଲମ୍ବୋରେ ଗଣମାଧ୍ୟମକୁ ସୂଚନା ଦେଇ ଏପିଏସିଜେଡ୍ ସିଇଓ କରନ ଆଦାନୀ କହିଛନ୍ତି, ବାଂଲାଦେଶ ପୂର୍ବ ଏବଂ ଦକ୍ଷିଣ ପୂର୍ବ ଆଫ୍ରିକା ଦେଶରେ ବଡ଼ ସୁଯୋଗ ରହିଛି, ଯାହା ମଧ୍ୟରେ ତାଞ୍ଜାନିଆ ଭିଏତନାମ ଅନ୍ତର୍ଭୁକ୍ତ। ଆମେରିକାର ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ ପକ୍ଷରୁ ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ଲିମିଟେଡ୍ର କଲମ୍ବୋର ୱେଷ୍ଟ କଣ୍ଟେନର ଟର୍ମିନାଲରେ ନିବେଶ କିଛି ବର୍ଷ ଧରି ବିଦେଶ ସମ୍ପ୍ରସାରଣ ନେଇ ଆଦାନୀ ଗ୍ରୁପ୍ ପକ୍ଷରୁ ହେଉଥିବା ପ୍ରୟାସକୁ ବଳ ଦେଇଛି। ଗତବର୍ଷ ଶ୍ରୀଲଙ୍କାରେ ରାଜନୈତିକ ସମାଲୋଚନା ଓ ପ୍ରତିବାଦର ଶିକାର ହୋଇଥିଲା ଆଦାନୀ ଗ୍ରୁପ୍, ଯେତେବେଳେ କି ଆଦାନୀ ପୋର୍ଟ ହେଉଛି ଦେଶର ସବୁଠୁ ବଡ଼ ପୋର୍ଟ ଅପରେଟର, ଯାହାର ଦେଶରେ 14 ଟର୍ମିନାଲ ରହିଥିବା ବେଳେ ଏହା 600 ମିଲିୟନ୍ ମେଟ୍ରିକ୍ ଟନ୍ କାର୍ଗୋ ପରିବହନର କ୍ଷମତା ରଖିଛି। ଚୀନକୁ ଚ୍ୟାଲେଞ୍ଜ ଦେବା ପୂର୍ବରୁ ଏହାକୁ ଆହୁରି ବହୁଗୁଣା କରିବାକୁ ପଡ଼ିବ। ଏଥିରେ ଦେଶ ବାହାରେ 90 ପୋର୍ଟରେ ନିବେଶ ପାଇଁ ଯୋଜନା ରହିଛି, ଯେଉଁଥିରେ ଚୀନ ମାଲିକାନାରେ ଥିବା 13 ପୋର୍ଟ ଅନ୍ତର୍ଭୁକ୍ତ। ବିଶେଷଜ୍ଞଙ୍କ ମତରେ ଚୀନ ସମସ୍ତଙ୍କୁ ବହୁତ ଆଗରେ ରହିଛି। କେବଳ ଆଦାନୀ ନୁହେଁ, କୌଣସି ବି କମ୍ପାନୀ ପାଇଁ ଚୀନରେ ଭିତ୍ତିଭୂମି କ୍ଷେତ୍ରରେ କୌଣସି ସମୟରେ ନିବେଶ ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଗୌତମ ଆଦାନୀ ଏବଂ ତାଙ୍କ ଗ୍ରୁପ୍ ନିରବତାର ସହ ଅନବରତ ଦକ୍ଷିଣ ଏସିଆ ଏବଂ ତା ବାହାରେ ନୂଆ ନିବେଶ ସୁଯୋଗ ଅପେକ୍ଷାରେ ରହିଛନ୍ତି। ପୂର୍ବରୁ ଗୌତମ ଆଦାନୀ ଖୋଲାଖୋଲି ଭାବେ ଚୀନକୁ ସମାଲୋଚନା କରିଛନ୍ତି, ତେବେ ଆଦାନୀ ପୋର୍ଟର ଘରୋଇ ବ୍ୟବସାୟ ଏହାର ମୋଟ ରାଜସ୍ୱର 90% ଏହା ପ୍ରମାଣିତ କରୁଛି। ଆଦାନୀ ପୋର୍ଟ ଦେଶ ଭିତରେ ତାର ସମ୍ପ୍ରସାରଣ ଜାରି ରଖିଛି। ଗତ ମାସରେ କେରଳରେ ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ପକ୍ଷରୁ ନୂଆ ଟ୍ରାନ୍ସିପମେଣ୍ଟ ଟର୍ମିନାଲର ଉଦ୍ଘାଟନ ହୋଇଥିଲା, ଯାହାର ଲକ୍ଷ୍ୟ ଅନ୍ତର୍ଜାତୀୟ କାର୍ଗୋ ପରିବହନର ବଡ଼ ଅଂଶ ନିଜ ଅକ୍ତିଆରକୁ ଆଣିବା। ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ର ସିଇଓ କରନ ଆଦାନୀ କହିଛନ୍ତି, ଯେହେତୁ ଦେଶରେ ବ୍ୟବସାୟ ବଢ଼ୁଛି, ସେହି ଅନୁସାରେ ତାଳ ଦେଇ ଆଦାନୀ ଗ୍ରୁପ୍ ଆଗକୁ ବଢ଼ିବାକୁ ଚାହୁଁଛି। ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ମିଡିଲ୍ ଇଷ୍ଟ ୟୁରୋପ ଇକୋନୋମିକ କରିଡରର ଘୋଷଣା କରିଥିଲେ। ଏହାର କିଛି ଅଂଶରେ ଇସ୍ରାଏଲର ହାଇଫା ପୋର୍ଟ ଅନ୍ତର୍ଭୁକ୍ତ ଥିବା କୁହାଯାଉଛି। ଆଦାନୀ ପୋର୍ଟର ତ୍ରୟମାସିକ ଅଭିବୃଦ୍ଧି ଗତ ବର୍ଷ ତୁଳନାରେ 17% ବଢ଼ିଥିବା ବେଳେ ମୋଟ ଋଣର ପରିମାଣ, ଯାହା ମାର୍ଚ୍ଚ ଶେଷ ସୁଦ୍ଧା 498 ବିଲିୟନ୍ ଟଙ୍କା ଥିଲା, ତାହା ବର୍ତ୍ତମାନ 472 ବିଲିୟନ୍ ଟଙ୍କାରେ ପହଞ୍ଚିଛି। ଯଦିଓ ଦକ୍ଷିଣ ଏସିଆ ଏବଂ ଆଫ୍ରିକାରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଚୀନ ସହ ନୂଆଦିଲ୍ଲୀ ପ୍ରତିଯୋଗିତା ଚାହୁଁଛି, ବର୍ତ୍ତମାନ ସମୟରେ ଏହି ବଡ଼ ନିବେଶ ଆଦାନୀ ଗ୍ରୁପ୍ ପାଇଁ ଏଥିରେ ଥିବା ସ୍ଥିତାବସ୍ଥାରେ ଅସ୍ଥିରତା ସଦୃଶ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।